ନମସ୍କାର, ମୁଁ ମାନସୀ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ବିଜୁଳି ବିଷୟରେ। ବିଜୁଳି ଯାହା ଆଜିର ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଆମେ ନିତିଦିନ ଜୀବନରେ ବ୍ୟବହାର କରିଥାଉ। ଯଦି ଘଡ଼ିଏ ବିଜୁଳି କଟିଯାଉଛି, ତେବେ ସେଇ ମୁହୂର୍ତ୍ତ ଆମ ପାଇଁ ପୁରା ଅନ୍ଧାର ପାଲଟି ଯାଉଛି। ତେବେ ଆପଣମାନେ ଜାଣିଛନ୍ତି କି ବିଜୁଳି କେଉଁଥିରୁ ପ୍ରସ୍ତୁତ ହୁଏ? ଆପଣମାନେ ଭାବୁଥିବେ, ଇଏ ବି କେଉଁ ପଚାରିବା କଥା। ସାଧାରଣତଃ ବିଜୁଳି ଜଳ, କୋଇଲା, ପବନ ଏବଂ ତରଙ୍ଗରୁ ପ୍ରସ୍ତୁତ ହୋଇଥାଏ। ଆପଣମାନେ ଭାବୁଥିବେ, ମୁଁ ଆପଣଙ୍କୁ ଏପରି ପ୍ରଶ୍ନ କାହିଁକି ପଚାରୁଛି। ଏପରି ପ୍ରଶ୍ନ ପଚାରିବାର କାରଣ ହେଉଛି, ଆଜି ଆମେ ଆପଣଙ୍କୁ ଏପରି ଏକ ସୂଚନା ଦେବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏପରି ଏକ ଦେଶ ଅଛି, ଯେଉଁଠାରେ କମଳାରେ ପ୍ରସ୍ତୁତ ହେଉଛି ବିଜୁଳି। ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ କି? ଆଜ୍ଞା ହଁ, ଆମେ କହୁଛୁ ସ୍ପେନ୍ର ସେଭିଲ ସହର କଥା। ପୂର୍ବରୁ ବହିରେ ପଢ଼ିଥିବେ, ସ୍ପେନ୍ର ଏହି ସହର କମଳା ଉତ୍ପାଦନ କ୍ଷେତ୍ରରେ ଆନ୍ତର୍ଜାତୀୟ ସ୍ତରରେ ଜଣାଶୁଣା। ଏଠାରେ ବହୁ ପରିମାଣରେ କମଳା ଉତ୍ପାଦନ ହୋଇଥାଏ, ଯାହାକି ବିଶ୍ୱର ଅନେକ ସ୍ଥାନକୁ ରପ୍ତାନୀ ହୋଇଥାଏ। କିନ୍ତୁ ଏବେ ଏଠାରେ କମଳା ବିକିବା ପରିବର୍ତ୍ତେ ତିଆରି ହେଉଛି ବିଜୁଳି। ସେଭିଲ ସହରର ମ୍ୟୁନିସିପାଲିଟି ୱାଟର କମ୍ପାନୀ ଏମାସେସ୍ କିଛି ଦିନ ପୂର୍ବେ ଏ ପ୍ରସ୍ତାବ ଆଣିଥିଲେ ଯେ ସହରରେ ନଷ୍ଟ ହେଉଥିବା କମଳାରୁ କିପରି ବିଦ୍ୟୁତ ଉତ୍ପାଦନ ହୋଇପାରିବ। ଠିକ୍ ଆପଣମାନଙ୍କ ପରି ମଧ୍ୟ କମ୍ପାନୀର ସଦସ୍ୟମାନେ ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଥିଲେ। ପରେ ଉତ୍ପାଦନ କମ୍ପାନୀ ଏହାର ସବିଶେଷ ତଥ୍ୟ ରଖିଥିଲେ। ତେବେ ଚାଲନ୍ତୁ ଜାଣିବା କିପରି କମଳାରୁ ପ୍ରସ୍ତୁତ ହେଉଛି ବିଜୁଳି। ପ୍ରଥମେ ପଚା ସଢ଼ା କମଳାକୁ ଆଣି ସେଥିରୁ ତାର ରସକୁ ବାହାର କରିଦିଆଯାଉଛି। ପରେ ରସକୁ ବର୍ଜ୍ୟ ଜଳ ବିଶୋଧନାଗାରକୁ ପଠାଇ ଦିଆଯାଉଛି। ତାକୁ ଅର୍ଗାନିକ ଇନ୍ଧନରେ ମଧ୍ୟ ବଦଳାଇ ଦିଆଯାଉଛି ଏବଂ ସେଥିରୁ ହିଁ ବିଦ୍ୟୁତ ଉତ୍ପାଦନ କରାଯାଉଛି। ତେବେ ରସ ବାହାରିବା ପରେ ଯେଉଁ ପଦାର୍ଥ ଗୁଡ଼ିକ ବଳି ପଡ଼ୁଛି, ତାକୁ ମଧ୍ୟ ନଷ୍ଟ ନ କରାଯାଇ କାମରେ ଲଗାଯାଉଛି। ସେଥିରୁ କମ୍ପୋଷ୍ଟ ତିଆରି କରାଯାଉଛି, ଯାହାକୁ କି ଆମେ କ୍ଷେତ ବାଡ଼ିରେ ଚାଷ କାମରେ ବ୍ୟବହାର କରାଯାଇପାରିବ। 2018ରେ ଏହି କମ୍ପାନୀ ଆଣିଥିବା ପ୍ରସ୍ତାବକୁ 2025 ସୁଦ୍ଧା ସ୍ପେନ୍ରେ ବ୍ୟବହାର କରାଯିବା ନେଇ କମ୍ପାନୀର ଲକ୍ଷ୍ୟ ରହିଛି, ଯାହାଫଳରେ ଦେଶର ଅର୍ଥନୀତି ସୁଦୃଢ଼ ହେଉଛି। ଖାଲି ସେତିକି ନୁହଁ, ଏପରି ହେବା ଦ୍ୱାରା ବିଭିନ୍ନ ରାସ୍ତାଘାଟ, ବଜାରରେ ପଡ଼ି ଖରାପ ହେଉଥିବା ପାଖାପାଖି 35 ଟନ୍ କମଳାର ସଠିକ୍ ଉପଚାର ମଧ୍ୟ ହୋଇପାରୁଛି। ଆଜିର ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ww.news6odia.com। ରହୁଛୁ, ନମସ୍କାର। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।